ନମସ୍କାର, ମୋ ଚ୍ୟାନେଲ କୁକ୍ ୱିଥ୍ ଲୋପାକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଜି ଫୁଲକୋବି ସନ୍ତୁଳା ତିଆରି କରୁଛି। ଫୁଲକୋବି ସନ୍ତୁଳା ପାଇଁ ମୁଁ ଗୋଟେ ଫୁଲକୋବିକୁ ବଡ଼ ବଡ଼ ପିସ୍ରେ କାଟିକି ନେଇଛି, ତା ସହିତ ତିନିଟା ଟମାଟୋକୁ ବି କାଟିକି ନେଇଛି। ଏଇ ଫୁଲକୋବି ସନ୍ତୁଳାରେ ଫୁଲକୋବି ସହିତ ଆଉ କିଛି ପରିବା ପଡ଼ିଥାଏ, ସେଥିପାଇଁ କିଛି କଟା ଅମୃତଭଣ୍ଡା ନେଇଛି, ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିକି ନେଇଛି, ଗୋଟେ ମୂଳା ଆଉ ଗୋଟେ ବାଇଗଣକୁ ବି ଏମିତିକା ଲମ୍ବା ଲମ୍ବା କାଟିକି ନେଇଛି। ଏଇ ଫୁଲକୋବି ସନ୍ତୁଳାରେ ଫୁଲକୋବି ସହିତ ପର୍ଟିକୁଲାର ଏତିକି ହିଁ ପରିବା ପଡ଼େ, କେବଳ ଅମୃତଭଣ୍ଡା, ଆଳୁ, ମୂଳା ଆଉ ବାଇଗଣ। ଯଦି ଅନ୍ୟ କିଛି ପରିବା ଏଥିରେ ଆଡ଼୍ କରିଦେବା ତାହେଲେ ଏଇ ଫୁଲକୋବି ସନ୍ତୁଳାର ଟେଷ୍ଟ ପୁରାପୁରି ଚେଞ୍ଜ ହୋଇଯିବ। ସନ୍ତୁଳା ପାଇଁ ମୁଁ ଗୋଟେ ବାସନରେ ପ୍ରାୟ ହାଫ୍ ଲିଟର ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣି ଫୁଟିଗଲେ ଫୁଲକୋବି ଆଉ ଟମାଟୋକୁ ଛାଡ଼ିକି ବାକି ସବୁ ପରିବାକୁ ପାଣିରେ ପକାଇ ଦେଉଛି। ଫୁଲକୋବିକୁ ପ୍ରଥମରୁ ପାଣିରେ ପକାଇଦେଲେ ଫୁଲକୋବି ବେଶୀ ସିଝିଯିବ, ଆଉ ଫୁଲକୋବିର ଫୁଲ ପର୍ସନ ପୁରାପୁରି ଘୋଳ ହୋଇଯିବ, ଆଉ କେବଳ ତା'ର ଡେମ୍ଫ ରହିଯିବ। ସେଥିପାଇଁ ମୁଁ ଫୁଲକୋବିକୁ ପରେ ପକାଇବି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଏହି ସନ୍ତୁଳାରେ ହଳଦୀ ପଡ଼େନି, ହଳଦୀ ପକାଇଲେ ସନ୍ତୁଳାର ଟେଷ୍ଟ ବି ପୁରାପୁରି ଚେଞ୍ଜ ହୋଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ସିଝିବାକୁ ଦେଉଛି। ଦଶ ମିନିଟ୍ ପରେ ଏବେ ପରିବାକୁ ମୁଁ ଟେଷ୍ଟ କରି ନେଉଛି। ପରିବା ଏଠି 50% ସିଝିଯାଇଛି। ଏବେ ଏଥିରେ ମୁଁ ଫୁଲକୋବି ଆଉ ଟମାଟୋକୁ ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଫୁଲକୋବି ଟମାଟୋକୁ ସିଝିବାକୁ ଦେଉଛି। ଏବେ ଏଥିରେ 2 ଚାମଚ ଅଦା ଛେଚା ଦେଉଛି। ଅଦା ଏଇ ସନ୍ତୁଳାରେ ବହୁତ ଇମ୍ପୋର୍ଟାଣ୍ଟ, ଫୁଲକୋବି ସନ୍ତୁଳାରେ ଅଦାର ଟେଷ୍ଟ ବହୁତ ଭଲ ଲାଗିଥାଏ, ଜମା ବି ତାକୁ ସ୍କିପ୍ କରିବେନି। 8-10 ମିନିଟ୍ ପରେ ପରିବା ଏଠି ପୁରାପୁରି ପରଫେକ୍ଟଲି ସିଝିଯାଇଛି। ଫୁଲକୋବି ଏଥିରେ ପୁରାପୁରି ସିଝିଯାଇଛି, କିନ୍ତୁ ଘୋଳ ହୋଇନି, ପୁରାପୁରି ଗୋଟି ଗୋଟି ହୋଇକି ଅଛି। ପରିବାକୁ ମୁଁ ପ୍ରେସର୍ କୁକର୍ରେ ସିଝାଉନି, ପ୍ରେସର୍ କୁକର୍ରେ ସିଝାଇଲେ ପରିବା ବେଶୀ ସିଝିଯିବ। ପରିବାକୁ ଏମିତିକା ଖୋଲା ବାସନରେ ସିଝାଇଲେ 15-20 ମିନିଟ୍ ଭିତରେ ପରିବା ସିଝିଯାଇଥାଏ, ଆଉ ସନ୍ତୁଳାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଏବେ ସନ୍ତୁଳାକୁ ଛୁଙ୍କ କରିନେବା। ଛୁଙ୍କ କରିବା ପାଇଁ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହୋଇଗଲେ 1 ଚାମଚ ପଞ୍ଚଫୁଟଣ ଦେଉଛି। 3ଟା ଶୁଖିଲା ଲଙ୍କା ଦେଉଛି, ଫାଳେ କଟା ପିଆଜ ଦେଉଛି। ଏବେ ପିଆଜର ରେଟ୍ ବହୁତ ଅଛି, ଯଦି ପିଆଜ ପକାଇବା ପାଇଁ ଚାହୁଁନାହାନ୍ତି ତାହେଲେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ପିଆଜ ଫିକା ଫିକା ଟେଷ୍ଟ ନ ଲାଗିବା ପାଇଁ 1 ପିଞ୍ଚ ଲୁଣ ଦେଇଦେଉଛି। 1 ଚାମଚ ରସୁଣ ଛେଚା ଦେଉଛି। 2ଟା କଞ୍ଚା ଲଙ୍କାକୁ ମଧ୍ୟ ଛେଚିକି ଦେଉଛି। ପିଆଜ ରସୁଣକୁ 3-4 ମିନିଟ୍ ପାଇଁ ଭାଜି ନେଉଛି। ପିଆଜ ରସୁଣ ଭଲ ଭାବରେ ଭାଜି ହୋଇଗଲେ ସିଝାଇକି ରଖିଥିବା ପରିବାକୁ ଦେଇଦେଉଛି। ଏବେ ସନ୍ତୁଳାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଦେଉଛି। ପିଆଜ ରସୁଣର ଫ୍ଲେଭର ଯେମିତିକା ଭଲ ଭାବରେ ସନ୍ତୁଳା ସହିତ ମିଶିଯିବ। ଏବେ ଏଥିରେ ଆଉ ଟିକିଏ ଭଲ ଟେଷ୍ଟ ଆସିବା ପାଇଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଏବେ ଆମର ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ଗରମା ଗରମ ଫୁଲକୋବି ସନ୍ତୁଳା ରେଡ଼ି ହୋଇଯାଇଛି। ଏହାକୁ ଆପଣମାନେ ଗରମ ଭାତ କିମ୍ବା ରୁଟି ସହିତ ଏନ୍ଜୟ କରିପାରିବେ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପ୍ସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି।